ଶୀତୟା ଅଶୋକ ବନେ କଳା କୋକିଳକୁ ଦେଖି ନୟନରେ କଳାପିକ କହନ୍ତି ଦୁଃଖିତ ମନରେ କଳାପିକ କହିବୁ ପ୍ରାଣନାଥଙ୍କୁ ଦେଖୁଅଛୁ ମୋର ଯେତେ କଷ୍ଟକୁରେ କଳାପିକ ଚେତାଇବୁଟି ତାହାଙ୍କୁରେ କଳାପିକ ରାଜପଦବୀ ନେଲା ବନବାସୀ ହେବା କରମେ ଥିଲାରେ କଳାପିକ ମନ୍ଦବିହି ଏହା କଲାରେ କଳାପିକ ନିଶି ପାହିଥିଲେ କାନ୍ତ ହୋଇଥାନ୍ତେ ଅଯୋଧ୍ୟା ନରନାଥରେ କଳାପିକ ହେଲେ ବନକୁ ଆଗତରେ କଳାପିକ ରତନ ଭୂଷଣ ମାନ ଅଙ୍ଗୁତେଜି ଜଟା ହେଲେ ମଣ୍ଡନରେ କଳାପିକ ଭସ୍ମ ଶରୀରେ କରିଲେ ପନରେ କଳାପିକ ବଳିଷ୍ଠ ଲକ୍ଷ୍ମଣ ବୀର ଜଗିଥାନ୍ତି ଧରି କୋଦଣ୍ଡ ଧରରେ କଳାପିକ ମରି ଆଯାଉ ଆସରରେ କଳାପିକ ଛନ୍ଦ ଜାଣି ନ ପାରିଲି କାନ୍ତଙ୍କୁ ମୁଁ ଶ୍ରଦ୍ଧା କରି କହିଲି ରେ କଳାପିକ ମୃଗ ଆଣି ଦିଅ ବୋଲିରେ କଳାପିକ ନ ଭାଙ୍ଗି ମୋ ସ୍ନେହ ଗିର ମୃଗ ମାରିଗଲେ ବନ ଭିତରରେ କଳାପିକ ଲକ୍ଷ୍ମଣ ଜଗାଇ ଦ୍ୱାରରେ କଳାପିକ ଦୁହେଁ କାନ୍ତ ବାଣୀ କରି ଶୁଭନ୍ତେ ମୋ କର୍ଣ୍ଣେ ସହି ନ ପାରିରେ କଳାପିକ ଲକ୍ଷ୍ମଣଙ୍କୁ ପେଶି ଦେଲିରେ କଳାପିକ ଲକ୍ଷ୍ମଣ ଯିବାର ଜାଣି କାହିଁ ଥିଲା ମୂଢ଼ ରାବଣ ପୋଡ଼ିରେ କଳାପିକ ଆସି ମିଳିଲା ସେ କ୍ଷଣୀରେ କଳାପିକ ଯତି ବେଶ ଧରି କରି ଭିକ୍ଷା ମାଗନ୍ତେ କମଣ୍ଡଳ ଧରିରେ କଳାପିକ ଫଳମୂଳ ଆଣି ଦେଲିରେ କଳାପିକ